କେତେ ବର୍ଷ ହେଲା 2 ବର୍ଷ ହେଇଗଲା 2 ବର୍ଷ ହେଲା ମୁଁ ଯାଇକି ଯେଉଁମାନେ ମୋତେ ଚିହ୍ନିନା ଚିହ୍ନିଛନ୍ତି ମୁଁ ଯେତେବେଳେ ଚାଲି ଚାଲିକି ଆସେ ଅଧଘଣ୍ଟେ କହିଲେ ଲିଫ୍ଟ ମାରେ ନହେଲେ ଆମ ସାର୍ ଆସିଲେ ମୁଁ ପଳେଇ ଆସେ ମୁଁ ଯେତେବେଳେ ଚାଲି ଚାଲିକି ଆସିବି ମାନେ ସାର୍ ବୋଧେ ଆସିବେ ଯାଉଛନ୍ତି ସେଇଠି ସେ ଆସନ୍ତି ସେଇ ଟାଇମ୍ରେ ମୁଁ ତାଙ୍କ ଭିତରେ ପଳେଇ ଆସିବି ସେଦିନ ସାର୍ ଆସିଲେ ସେ ପୁଣି ଦୁଇଟା ପିଲା ଚିହ୍ନିଛନ୍ତି ସେ ଆପଣ କ'ଣ ଦେଖିଏ ଆସିକି ଚକୋଲେଟ୍ ଥଣ୍ଡା କୁରକୁରି ଆଣିଦେବେ ତାପରେ ସେ ପିଲାଟା କହୁଛନ୍ତି ଦିଦି ଆମେ ତୁମକୁ ଦେଖିଛୁ ଆମେ ତୁମକୁ ଜାଣିଛୁ ଇଏ ଆମକୁ ଜାଣିଛୁ କଥା ହଉନାହାନ୍ତି କଥା ନହେଲେ ପାଣି କୁରକୁରି ଥଣ୍ଡା ଚକୋଲେଟ୍ ଆଣି ଦେଉଛି ମୋତେ କହୁଛି ସେମାନେ ଯଦି ନେଉନାହାନ୍ତି ତାହେଲେ ତୁମେ ନେଉନା ମୁଁ କହିଲି ଘରେ ହେଲେ ମୋତେ ପଳେଇଛି ଧରିକି ଫୋପାଡ଼ିବି ଘର ପାଖରୁ ସବୁ ଶାନ୍ତ ସରଳ ବାହାର ଚାଲିଲେ ତାଙ୍କର